କାଲି 12ଟା ବେଳେ ଗୋଟେ ଘର ପ୍ରତିଷ୍ଠାକୁ ଭଉଣୀ ଘରକୁ ଯାଇଥିଲୁ, ସେଠୁ ଖାଇସାରି 3:30 ବେଳେ ଫେରୁଥିଲୁ, ଆଉ ଯେତେବେଳେ ଫେରୁଥିଲେ ଗୋଟେ ପଦା ପଡ଼ିଲା, ସେ ପଦାର ସବୁ ବଡ଼ ବଡ଼ ଟୁକା ସବୁ ଗୁଡ଼ି ଉଡ଼ାଉଥିଲେ, ସେ ହଁ ସେ ରାସ୍ତାରେ ଗୁଡ଼ି ଉଡ଼ାଉଥିଲେ। ସେ ରାସ୍ତାରୁ ମୁଁ ବାଇକ୍ ଯିବା ଟାଇମ୍ରେ କି ଛୁଆ ବେକର ଆସିକି ସୂତା ଫାଷ୍ଟ ଲାଗିଲା, ଆଉ ଲାଗିବା ଭିତରେ ଛୁଆ ସାଙ୍ଗେ 15-20 ଭିତରେ, ସେ ଗାଁ ରାସ୍ତାଟା ତେଣୁ ଗାଡ଼ି କମ୍ ସ୍ପିଡ଼୍ ଥିଲା। ଛୁଆ ଖାଲି କହିଲା ଯେ ବାପା କ'ଣ ଗୋଟେ ମୋ ବେକ ଲାଗିଗଲା, ଲାଗିଗଲା କହିକି ସାଙ୍ଗେ ସାଙ୍ଗେ କହିଲା ବାପା ମୋ ବେକ କଟିଗଲା। ମାନେ ସାଙ୍ଗେ ସାଙ୍ଗେ ମୁଁ ଜଷ୍ଟ ଏଉଠୁ ପାଣି ଟାଙ୍କି ମୁତାବକ ଗାଡ଼ି ରୁକି ଦେଇଛି, ତାପରେ ସେତେବେଳକୁ କାମ ସରିଯାଇଛି, ବେକ କଟିଯାଇଛି। ସେତେବେଳକୁ ଏତେ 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 ଉସାରରେ ଯାଇଛି ପୁରା, ଆଉ 1.5 ଇଞ୍ଚ ଖଣ୍ଡେ ଗହିରକୁ ଯାଇଛି। ବହୁତ ବ୍ଲିଡ଼ିଂ ମାନେ ବହୁତ 2 ଲିଟର ଉପରେ ବ୍ଲଡ଼ ସେଇଠି ଖାଲି ଯାଇଛି। ତାପରେ ଆମେ ତାକୁ ବାଲେଶ୍ୱର ହସ୍ପିଟାଲ ନେଇଗଲୁ, ବାଲେଶ୍ୱର ହସ୍ପିଟାଲର ସାଙ୍ଗେ ସାଙ୍ଗେ ଘୁରେଇ ଦେଲେ, ଘୁରେଇ ଦେଇକି ଅଶ୍ୱିନୀକୁ ଆଣିଲୁ। ଅଶ୍ୱିନୀର ଏମିତିଆ ସବୁ କରିକି ରଖିଲେ ରାତି 12ଟା ପରେ ଆଡ଼ମିସନ 10,000 ଟଙ୍କା ଦେଇକି ଆମେ ବୁକିଂ କଲୁ। କହିଲେ ଯେ ରାତି ପହିଲେ 9:30-10 ଭିତରେ ଅପରେସନ୍ ହେବ, ତାପରେ 10:30 ପରେ ସିଏ ଆଉ ଅପରେସନ୍ ନ କରିକି କହିଲେ ଆପଣଙ୍କର ଉପରୁ ପ୍ରେସର୍ ପଡ଼ୁଛି, ପଲିଟିକାଲ ଇସ୍ୟୁ ହେଉଛି, ସେ ପ୍ରେସର୍ ପଡ଼ୁଛି, ତେଣୁ ଆମେ ଏ ଛୁଆକୁ ଏଠି ରଖିପାରିବିନି, ଆପଣ ମେଡ଼ିକାଲ ନେଇଯାଆନ୍ତୁ ଏସ୍ସିବି। ସେଇଠୁ ମେଡ଼ିକାଲ, ଆଉ ମୁଁ ତାଙ୍କ ଗୁଡ଼ ବି ଧରିଛି ସାର୍, ମୁଁ ତାଙ୍କ ଗୁଡ଼ା ତ ଧରିଛି, ମୁଁ ବରଂ ଯେତେ କେସ୍ ଲାଗିବ ମୁଁ ଦେବି, କିନ୍ତୁ ନା ମନା କଲେ ସେଇଥିପାଇଁ ନେତା ପ୍ରେସର୍ ପଡ଼ିଛି ବୋଲି ମୁଁ ଆଉ ତ ଜାଣିନି ଏ ବିଷୟର, ତେଣୁ ସିଏ ଯେତେବେଳେ ଇଏ କଲେ ମୁଁ ତାଙ୍କ ଗୁଡ଼ ଧରିଛି, ସେ 2 ଜଣ ଗୁଡ଼ ଧରିଛି। ସେ ଗୁଡ଼ ଧରିଲା ପରେ ବି ସେ ମୋ କଥା ରଖିଲେନି, ଆଉ ଛୁଆକୁ କହିଲେ ତୁମେ ନେଇଯାଅ ଗୋଟେ, ହଁ ତାପରେ ଏଠି କଥା ସେମିତିଆ ଜେର କରିଥିଲା ସେମିତିଆ, ସେ ଟିକେ ଟିକେ ଆଉ ବେଶୀ କିଛି ଅନଉଛି, ହଁ ଯେତିକି ସେତିକି ଆଉ ହେଇନାହିଁ, କିଛି ଦେଖା ହେଇନାହିଁ। ବାଲେଶ୍ୱରରେ ଯେତେବେଳେ ପିଲା ହିସାବରେ ମାନେ ସିରିୟସ୍ ଥିଲା, ତ ଆମେ ଗଭର୍ଣ୍ଣମେଣ୍ଟକୁ ଭାବିଲୁ ଲେଟ୍ ହେବ, ଆମେ ମୁଁ ବି ଆଦିତ୍ୟ ଅସିନରେ ଜବ୍ ବି କରୁଛି ଭୁବନେଶ୍ୱରରେ, ତ ମୁଁ ସେହି ଅନୁସାରେ ମୋ ଚିହ୍ନା ଯେହେତୁ ମୁଁ ଷ୍ଟାଫ୍ ଅଛି, ତ ମୋତେ ଭଲ ସର୍ଭିସ୍ ମିଳିବ, ତ ସେଥିପାଇଁ ମୁଁ ଆଖି ବୁଝିକି ସେଠିକି ନେଇକି ଗଲି। ଆଜ୍ଞା, ସେଠି ସର୍ଭିସ୍ ସେମିତି କିଛି ନାହିଁ, କିନ୍ତୁ ତାଙ୍କର ଯେଉଁ BSQI କାର୍ଡ଼ ପାଇଁ କ'ଣ ତାଙ୍କର ଭିତରେ ପଲିଟିକାଲ ଇସ୍ୟୁ ହେଇଛି, ରାତି ଭିତରେ ତାଙ୍କର ପୁଣି ସକାଳେ ଆମର 9:30 ବେଳେ, କାଲି ଆମକୁ 12:30 ସୁଦ୍ଧା ଆମକୁ କହିଲେ ଯେ 9:30 ବେଳେ ଆପଣଙ୍କର ଅପରେସନ୍, ସେଇଟା ତ ଆମେ କହିପାରିବୁନି, ଡାଇରେକ୍ଟ ମନା କଲେ। ଆମେ ତା ରିଜିନ୍ ବି ପଚାରିଲୁ, ରିଜିନ୍ ପଚାରିଲାରେ ବହୁତ ଥର ପଚାରିଲା ପରେ ସେ କହୁଛନ୍ତି ଆମର ବେଡ୍ ଫାଙ୍କା ନାହିଁ, BSQIରେ ବେଡ୍ ଫାଙ୍କା ନାହିଁ। ତ ଯେତେବେଳେ ଠିକ୍ ଅଛି ଆମେ କ୍ୟାସ୍ ଦେଇକି ଆଡ଼ମିଟ୍ କଲୁ, ଆଡ଼ମିଟ୍ କଲା ଟାଇମ୍ରେ ଯେତେବେଳେ ବେଡ୍ ତାଙ୍କର ଜେନେରାଲି ୱାର୍ଡ଼ରେ ବି ବେଡ୍ ଏମିତି ସବୁ ଖରାପ ଥିଲା, ତ ମୁଁ କହିଲି ଆମର ଭଲ ବେଡ୍ ଗୋଟେ ଦିଅନ୍ତୁ, ତ ସେ ଡାଇରେକ୍ଟ ନେଇକି BSQI ୱାର୍ଡ଼ରେ ନେଇକି ପିଲାକୁ ରଖିଲେ। ସେଠି BSQI ଯଦି ଏବେ କହୁଛନ୍ତି ବେଡ୍ ନାହିଁ, ତ BSQI ୱାର୍ଡ଼ ବେଡ୍ କେଉଁଠୁ ଆସିଲା, ତଥାପି ଗୋଟେ ରାତି ରହିଲୁ, ତାପରେ 9:00 ଯେତେବେଳେ ହେଲେ ପିଲାକୁ ଚେଞ୍ଜ କରି ଉଠିକି ନେବେ ବୋଲି ତାଙ୍କର ଫାଇନାଲ କରିଥିଲେ। 9:30 ଯେତେବେଳେ ହେଲା ତାଙ୍କର ଆସିଲେ ସବୁ ଷ୍ଟାଫ୍ ଆସିକି କହିଲେ, ଆମେ ପଚାରିଲୁ କହିଲେ କ'ଣ ହେଲା, ଅପରେସନ୍ ଥିବା ହେବାର ଥିଲା କ'ଣ ହେଲା, ନା ଆପଣ ସେପଟୁ କ'ଣ ପଲିଟିକାଲ ଇସ୍ୟୁ ହେଇଛି, ଆମ ଉପରେ ପ୍ରେସର୍ ପଡ଼ୁଛି, ଆପଣ ସେଠୁ SCBରୁ ଆସୁଛି ଫୋନ୍ ଫାନ୍ ଆସୁଛି, ଆପଣ ସେପଟେ କଥା ହେଇଯାଆନ୍ତୁ, ଆଉ ଆପଣ କଲେକ୍ଟର ଆପଣ ଯଦି ଫୋନ୍ ଆମକୁ କଲେକ୍ଟର ସାର୍ ବି ଫୋନ୍ କରିଥିଲେ, ତ ଆମେ ସାର୍ଙ୍କୁ କହିଥିଲେ ଯେ ଆମେ କେସ୍ରେ ଏଠି କରିଦେଉଛୁ ଏମିତି, ହଁ ସେଠି ବି କହିଥିଲେ। ଆଜ୍ଞା, ତ ସିଏ ସେଠୁ କହିଲେ ନାହିଁ ଆମେ କେସ୍ ଆଉ ହ୍ୟାଣ୍ଡେଲ୍ କରିପାରିବୁନି, ତମେ ସେଠିକି ନେଇଯିବ। ମୁଁ କହିଲି ଠିକ୍ ଅଛି, ଆପଣ ଇଏ କରନ୍ତୁ, ମୁଁ ଏଠି ଦେବାଶିଷ ସାର୍ଙ୍କ ସହିତ କଥା ହେଇ ସାର୍ କହିଲେ ତମେ ତୁରନ୍ତ ନେଇ ଆସନ୍ତୁ ଏଠି। ତ ବର୍ତ୍ତମାନ ଦେଖିଲି ଯେଉଁ ପିଲା ସିଚୁଏସନ୍ ଭଲ ଅଛି, ପିଲା ଅନେଇଲା, କଥା ହେଲା, କାଶିଲା ମଧ୍ୟ, ଆଉ ସାର୍ ସାଙ୍ଗେ ସାଙ୍ଗେ ରାଉତରାଏ ସାର୍ ତାକୁ ଓଟିକୁ ନେଲେ, ଆଉ ସିଚୁଏସନ୍ ତ ଭଲ ଅଛି, ଆଉ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଛି। ବେକର ଯେତିକି କଣ୍ଡିସନ ତାଙ୍କ ମଦର କହିବା ଅନୁସାରେ, ତାଙ୍କର ଏଉଠୁ ସେ କ'ଣ ବାଇକ୍ରେ ଯାଉଥିଲା ପିଲା, ଗୁଡ଼ି ସୂତାଟା ଗୁଡ଼ି ହେଇଗଲା, ଏଉଠୁ ଏତିକି ଯାଏଁ କ'ଣ ଏମିତି କଟ୍ ହେଇଛି ବୋଲି ଆମେ ତ ଦେଖିପାରିଲୁନି, ଯେଉଁ ପ୍ଲାଷ୍ଟର ଲଗା ହେଇଛି ନା ଆମେ ଏତିକି ଦେଖିଲୁ, ତ ସେତିକି ଯାହା ଆମେ ଜାଣିଲୁ ଯେ ତାଙ୍କ ମାଆ କହିବା ଅନୁସାରେ ନର୍ମାଲ ସିଚୁଏସନ୍ ଅଛି, ପିଲା ଅନଉଛି, ହଁ ଆମେ ତାକୁ ମୁଁ ନିଜେ ବି ଟେକିଲି ସାର୍ଙ୍କ ସାଙ୍ଗେ, ଟେକିକି ତାକୁ ଷ୍ଟ୍ରେଚର୍ରେ ଥୋଇକି ସାର୍ ଓଟିକୁ ନେଲେ। ସେତିକି ସାର୍ ଯେତିକି ପଚାରିଲେ ସେଇଠି ମୋ ସାମ୍ନାରେ ତାଙ୍କ ମାଆଙ୍କୁ କେମିତି କ'ଣ ହେଲା, କେମିତି ଯାଉଥିଲ, ଗୁଡ଼େଇ ହେଲା କି ଖେଳୁଥିଲା, ନାହିଁ ତାଙ୍କ ମାଆ କହିଲେ ଆମେ ବାଇକ୍ରେ ଯାଉଥିଲୁ, ପିଲା ହଠାତ୍ କାନ୍ଦିଲା, ତ ଆଉ କାନ୍ଦିଲାରୁ ଦେଖିଲା ବେଳକୁ ରକ୍ତ ବାହାରୁଛି, ସେଠୁ ଆମେ ବାଇକ୍ ରଖିକି ସେତିକି ମୁଁ ଶୁଣିକି ଯାହା ତଳକୁ ଆସିଲି। ସର୍ଜରୀ ସାର୍ଙ୍କୁ ଯେଉଁଟା ଉଚିତ ମନେ ହେବେ କରିବେ, ଯେଉଁଟା ସେଇ ଅନୁସାରେ କରିବେ, ପିଲା ନିଶ୍ଚିତ ଭାବରେ ଭଲ ହେଇଯିବ।